ଗଛମୂଳେ ପିଲାଙ୍କ ଭବିଷ୍ୟତ, ପାଲ ତଳେ ଚାଲିଛି ଶିକ୍ଷାଦାନ, ସ୍କୁଲ ଘରୁ ଗଳୁଛି ପାଣି, ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଖୋଲା ମୈଦାନରେ ଚାଲିଛି ଶିକ୍ଷାଦାନ, ଗଛ ମୂଳରେ ପାଲ ଟାଣି ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନେ ବଜ୍ରପାତ, ଘଡ଼ଘଡ଼ି ଓ ବର୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ରହିଛି ବିପଦ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକରିକା ବ୍ଲକ ଅହମ୍ମଦପୁରର ସରକାରୀ ଶାସ୍ତ୍ରୀଜୀ ପ୍ରାଥମିକ ବିଦ୍ୟାଳୟ। 1971 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି, କିନ୍ତୁ ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି ବିଦ୍ୟାଳୟର ସ୍ଥିତି। ପଞ୍ଚାୟତ ପକ୍ଷରୁ ବିଦ୍ୟାଳୟର ଛାତକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସରପଞ୍ଚଙ୍କ ପ୍ରତିନିଧିଙ୍କ କହିବା ଅନୁଯାୟୀ ସ୍କୁଲ ଶ୍ରେଣୀ ଗୃହ କାନ୍ଥ ଫାଟି ଆ କରିଛି, ବର୍ଷା ଦିନେ ଛାତରୁ ପାଣି ଗଳୁଛି, ଏଣୁ ପଞ୍ଚାୟତ ପକ୍ଷରୁ ସ୍କୁଲ ଛାତ ଭଙ୍ଗାଯାଇ ରିପେୟାରିଂ ଚାଲିଛି। ଛାତରେ କ'ଣ ହେଲା, ପାଣି ସୁକ୍ କରିକି କରେଣ୍ଟ ମାରୁଥିଲା, ସେ କରେଣ୍ଟ ଯେଉଁ ହେଇଥିଲା, ୱାରିଙ୍ଗ ହେଇଥିଲା, ତା ଦେହରେ କରେଣ୍ଟ ମାରୁଥିଲା। ପିଲାମାନେ କେତେବେଳେ ବିଜୁଳିରେ ମାନେ ପ୍ରାଣ ହରେଇବେ, ତେଣୁ ହେଡ଼ମାଷ୍ଟର ମୋତେ ଯେତେବେଳେ ଡାକି କହିଲେ ଏଇଭଳିଆ କଥା ହେଇଛି, ସରପଞ୍ଚ ଯାଇକି ନିଜେ ଦେଖିଲେ, କହିଲେ ହଉ ଠିକ୍ ଅଛି, ଆମେ ଆକ୍ସନ୍ ପ୍ଲାନ୍ କରୁଛୁ। 4,500 ଟଙ୍କା ଆଜ୍ଞା ତା ଦେହରେ ରଖାଯାଇଛି, କ'ଣ ହବ, ରିପେୟାର ଆଣ୍ଡ ରେଷ୍ଟୋରେସନ୍ ଅଫ୍ ଶାସ୍ତ୍ରୀଜୀ ପ୍ରାଇମେରୀ ସ୍କୁଲ। 3-4 ଦିନ ଭିତରେ ଛାତ କାମ ପଡ଼ିଯିବ, ଛାତ ପଡ଼ିଯିବ। ଅସୁବିଧା ବା ଏ ଛୁଆ ପିଲା ପାଠ ପଢ଼ି ପାରିଲାନି, ଭଲ ବର୍ଷା ପାଣି ଦିନ ହେଲାଣି, ଆଉ ଏଇଠି ମଧ୍ୟ ଧନ୍ଦା ଦେଖୁନା ଭଲ, ପିଲା ଗୋଟେ ଗୋଟେ ଗଛ ମୂଳେ ପଡ଼ୁଥିଲେ, ସାପ ବ୍ୟଙ୍ଗ ଭଲ ମନ୍ଦ ଏଇସବୁ ହେଇଛନ୍ତି। ଆମର ଦାବି ବା ଏ ଆଉ ଘର ଦ୍ୱାର ମାନେ ବିନା ପରାମର୍ଶରେ ଛୁଆନି ମାନଙ୍କୁ ପଚରାହେନି, ଗୁଆଡ଼େ ମାନଙ୍କୁ ପଚରାହେନି, ଗାଁ କମିଟି ପଚରାହେନି, ଘର ଦ୍ୱାର ଭଙ୍ଗା ହେଇଛି। କିନ୍ତୁ ଏହି ଘଟଣାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ସ୍କୁଲ ଭଙ୍ଗା ନେଇ ନା ସ୍କୁଲ ପରିଚାଳନା କମିଟିର ଅନୁମତି ନିଆଯାଇଛି, ନା ପ୍ରଧାନ ଶିକ୍ଷୟତ୍ରୀଙ୍କର। ବର୍ଷା ଦିନେ ଏମିତି ସ୍କୁଲ ଭାଙ୍ଗିବା କେତେ ଦୂର ଠିକ୍? ବର୍ଷା ଦିନେ ଅସ୍ୱାସ୍ଥ୍ୟକର ପରିବେଶରେ ଗଛ ମୂଳରେ ପାଲ ଟାଣି ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ଲାଗି ଶୌଚାଳୟ ନାହିଁ କି କୌଣସି ପ୍ରକାରର ସୁବିଧା। ବର୍ଷା ଦିନେ ଏମିତି ତରବରିଆ ଭାବେ ସ୍କୁଲ ଘର ଭାଙ୍ଗିବାକୁ ନେଇ ଦେଖାଦେଇଛି ବିବାଦ। ଏ ଦିଗରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଗ୍ରାମବାସୀ। ତେଣୁକରି ହେଡ଼ମାଷ୍ଟର କହିବା କଥା ଯେ ଆମେ ମୁଁ ଏ ବିଷୟରେ ଆଶ୍ରମ ବିଷୟରେ ମୁଁ କିଛି ଜାଣିନାହିଁ, ସିଏ ତାଙ୍କର ଛାତ ଭାଙ୍ଗିଦେଲେ। ମୁଁ କହିଲି ଯଦି ଛାତ ତୁମ ପରାମର୍ଶରେ ଯଦି ଛାତ ନ ଭଙ୍ଗା ହେଲା, ତୁମେ ତାଙ୍କ ପରାମର୍ଶରେ ତୁମେ ଯାଇ ଗୋଟେ ଫାଣ୍ଡିରେ ଏଫ୍ଆଇଆର୍ କଲନି, ତାକୁ ନାଁରେ ଗୋଟେ କେସ୍ ଦେଲନି। ଅସୁବିଧା ହେଉଛି ଆମର ପିଲା ପଢ଼ିବା, ଆମର ଏଇଗୁଡ଼ା ନାସନା ଅଳିଆ ସବୁ ସଫା ହେବା କଥା। ଆମେ ଚାହୁଁଛୁ ଆମ ପିଲା ସୁରକ୍ଷିତ କେମିତି ପଢ଼ନ୍ତୁ, ଟିକେ ମଣିଷ ହୁଅନ୍ତୁ। ଛାତଟା କେଉଁ ପାଇଁ ଭଙ୍ଗା ହେଲା, ଆମ ଗାଁ ତରଫରୁ କାହିଁକି ଡକା ଗଲା ନାହିଁ? ସ୍କୁଲ ଘର ଭଙ୍ଗା ଯାଇଛି ତ, ସେଥିପାଇଁ ପିଲାମାନଙ୍କୁ ଅସ୍ଥାୟୀ ଭାବରେ ମୁଁ ଗଛ ମୂଳରେ ପାଠ ପଢ଼ାଉଛି, ଆଉ ଘର ତ କାମ ଚାଲିଛି ଲଗାତାର, 2-3 ଦିନ ଭିତରେ ଛାତ ପଡ଼ିଯିବ, ପିଲାମାନେ ଘରକୁ ପଳାଇଯିବେ। ସେ ଚାରିକର ପାଣି ଲିକେଜ୍ କରୁଥିଲା, ଚାରିକର ପିଲାମାନେ ଜୋରରେ ବର୍ଷାନେ ବସିପାରନ୍ତିନି, ମୁଁ ତାଙ୍କୁ ସବୁ ଠିଆ କରିଦିଏ। ଆଉ କରେଣ୍ଟ ବି ଯେତେବେଳେ ଫ୍ୟାନ୍ ଦିଅନ୍ତି ସେତେବେଳେ ପିଲାଙ୍କୁ କରେଣ୍ଟ ମାରେ, ଚଡ଼ଚଡ଼ ହୁଏ ଫ୍ୟାନ୍, ଭଲ ନଥିଲା। ସେ ରିପେୟାରିଂ କରିବା ପାଇଁ ସେ ଛାତଟା ଖୋଲିଦେଲେ, କାମ ତ ଚାଲିଛି। ତେବେ ଏନେଇ ଆମେ ବିଇଓ କୈଳାସ ଚନ୍ଦ୍ର ସାହୁ ଓ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ ନଥିବା କହିଥିଲେ। ତେବେ ଉପରିସ୍ଥ ଅଧିକାରୀଙ୍କ ଅଜାଣତରେ କେମିତି ନିଆଗଲା ଏତେ ବଡ଼ ପଦକ୍ଷେପ? ବର୍ଷା ଦିନେ ସ୍କୁଲ ଘର ଭାଙ୍ଗିବାର କ'ଣ ଥିଲା ଆବଶ୍ୟକତା? କେବେ ଆରମ୍ଭ ହେବ ଏ ଦିଗରେ ତଦନ୍ତ? ସେ ଯେଉଁ ଘରଟି ଭଙ୍ଗା ଯାଇଛି ସେ ବାବଦରେ ଆମ ପାଖରେ କିଛି ଖବର ନାହିଁ, ବା ଆମର ଅନୁମତି ନେଇ ବା ଅଫିସର ଅନୁମତି ନେଇ ସେ କାର୍ଯ୍ୟ କରିନାହାନ୍ତି। ତାଙ୍କର ମନକୁ ମନ ସେ ଘରଟିକୁ ଯେହେତୁ ଭାଙ୍ଗିଛନ୍ତି, ଆମେ ସେ ବାବଦରେ ଅବଗତ ନାହୁଁ। ତ ଏବେ ଆପଣଙ୍କ ଠାରୁ ଜାଣିଲୁ ଯେ ବାହାରେ ପଢ଼ୁଛନ୍ତି ବୋଲି, ନହେଲେ ଆମେ ମଧ୍ୟ ସେ ବାବଦରେ ଜାଣିନାହୁଁ। ଅହମ୍ମଦପୁର ଯେଉଁ ଇସ୍ୟୁଟା ହେଇଛି, ସ୍କୁଲ ଇସ୍ୟୁ ହେଇଛି, ସେଇଟା ବର୍ତ୍ତମାନ ଜିପି କରୁଥିଲା, ଜିପି ଡିପିଟି ପ୍ରଭିଜନ ରଖିକି ସେମାନେ ଜିପି ଫୋନ୍ରୁ ସେମାନେ କରୁଛନ୍ତି ରିସେପ୍ସି ଫୋନ୍। କିନ୍ତୁ କଥା ହେଉଛି କି ଯେଉଁ ଭଲ ଘର ମାଗିଛନ୍ତି ସେଟା ପିଲାମାନେ ଯେଉଁ ବାହାରେ ପାଠ ପଢୁଛନ୍ତି ସେମାନେ ଗୋଟେ ବିକଳ୍ପ ବ୍ୟବସ୍ଥା କଥା କରାହବ, ଯେ କି ବିଲିଓଙ୍କ ସହିତ ଡିସ୍କସନ୍ କରିବି, ଏବଂ ଯେଉଁଟା ଭଲ ଘର ମାଗିଛନ୍ତି କେଉଁଟା ଅନ୍ସର୍ ବିଲ୍ଡିଂ ଥିଲା କି ସେ ବିଲ୍ଡିଂ ଥିଲା, ସେ ବିଷୟରେ ମାଷ୍ଟର୍ ଇନ୍ଚାର୍ଜ କହିଛି, ସେ ତଦନ୍ତ କରିବେ। ତେବେ ବିନା ଅନୁମତିରେ କିଭଳି ଭଙ୍ଗାଗଲା ସ୍କୁଲ ଘର, ଏ ଘଟଣାରେ ତୁରନ୍ତ ତଦନ୍ତ ସହ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ପାଠ ପଢ଼ାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି।
केन्द्रापड़ा आलीरु विभु प्रसाद महंतिंको रिपोर्ट अर्गस न्यूज। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।